ଶୁଣନ୍ତୁ, ସମାନ କଥା କହିବି, ଗୋଟେ ଜିନିଷ ବାଙ୍କି ବିକାଶର ସାରଥି ହେଉଛନ୍ତି ପ୍ରଭାତ ବାବୁ। ପ୍ରଭାତ ବାବୁ ଯୋଗୁଁ ଆଜି ଆମ କୁଷ୍ପଣ ଗ୍ରାମ ପଞ୍ଚାୟତ ହେଉ, ବାଙ୍କି ନିର୍ବାଚନ ମଣ୍ଡଳୀ ହେଉ, ସବୁଠି ରାସ୍ତାଘାଟଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଲୋକମାନେ ସାଧାରଣତଃ ଯେଉଁ ଦିନ ମଜୁରିଆ ଲୋକମାନେ ପାଉନଥିଲେ, ସମସ୍ତ ସୁବିଧା ଭତ୍ତାଠୁ ଆରମ୍ଭ କରିକି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମର ନବୀନ ସରକାର ଲୋକମାନଙ୍କୁ ସବୁ ଯୋଗାଇ ଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ପୁନର୍ବାର ସେ ନବୀନ ସରକାର ହେବେ, କୌଣସି ପରିବର୍ତ୍ତନ ହେବାର କୌଣସି ଚାନ୍ସ ନାହିଁ। ମୋଦି ବାବୁ ଯେଉଁ କହିଲେ 4 ତାରିଖରେ ନବୀନଙ୍କର ସମୟ ପୂରିଯିବ, ମୋଦି ଆମର ବିଜେପି ଓଡ଼ିଶାରେ ବିଜେପି ଯେଉଁ କହୁଛନ୍ତି, ବିଜେପି ଆଜି ବର୍ତ୍ତମାନ ଇଲେକ୍ସନ୍ ଆସିଲେ ଆସିକି ପହଞ୍ଚୁଛନ୍ତି, ଇଲେକ୍ସନ୍ ସରିଗଲେ ସେ ତାଙ୍କ ଘରେ, କିନ୍ତୁ ଲୋକଙ୍କ ସହିତ ନାହାନ୍ତି, କି ଲୋକଙ୍କ ସହିତ ସେ ଆଗରୁ ନଥିଲେ, କି ଏବେ ବର୍ତ୍ତମାନ ସୁଦ୍ଧା ନାହାନ୍ତି। କେବଳ ଇଲେକ୍ସନ୍ ପ୍ରଚାର ପାଇଁ ସେ ଆସିକି ଭୋଟ୍ ଖଣ୍ଡେ ଭିକ୍ଷା କରୁଛନ୍ତି, ଭୋଟ୍ ସରିଗଲେ ସେ ତାଙ୍କ ଘରେ ବସି ପଡ଼ୁଛନ୍ତି। କିନ୍ତୁ ପ୍ରଭାତ ବାବୁ ତ ଅଥଚ ତାଙ୍କ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ସିଏ ଆମ ଲୋକମାନଙ୍କ ସହିତ ଅଛନ୍ତି ଏବଂ ସବୁଦିନ ପାଇଁ ଅଛନ୍ତି ଏବଂ ରହିବେ ମଧ୍ୟ। ଅନ୍ୟ ଯେଉଁ ଦୁଇ ଦଳର ଯେଉଁ ନେତା ବର୍ତ୍ତମାନ ଏଠି ନିର୍ବାଚନ ଲଢ଼ୁଛନ୍ତି ଦେବୀ ବାବୁଙ୍କର ବିରୁଦ୍ଧରେ, ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ ଗସ୍ତ କେମିତି, ସେ ଆସନ୍ତି ନା ନାହିଁ? ନାହିଁ, ସେମାନେ ବର୍ତ୍ତମାନ ଇଲେକ୍ସନ୍ ସମୟ, ସମସ୍ତେ ଯେମିତି ନୋମିନେସନ୍ କରୁଛନ୍ତି ସେମାନେ ଆସିକି ନୋମିନେସନ୍ କରିଛନ୍ତି, ସେମାନେ କାମ ବାନ୍ଧବ ଆସିଛନ୍ତି। କିନ୍ତୁ ତାଙ୍କ ସହିତ ଆମର କୌଣସି କ୍ୟାମ୍ପେନିଂ ହେଲେ ତାଙ୍କ ସହିତ ଲୋକ ଯଦି 100ରୁ 50 କି 30 ଲୋକ ରହିବେ, ଆମର ଏଠି 100ରୁ 200 ଲୋକ ପାଖାପାଖି ଆମ ଦେବୀରଞ୍ଜନ ତ୍ରିପାଠୀଙ୍କ ମଧ୍ୟ ସହିତ ମାନେ କ୍ୟାମ୍ପେନିଂ କରନ୍ତି, କିନ୍ତୁ ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ସେମାନେ କୌଣସି ପ୍ରକାର ମାନେ ଭୋଟ୍ ପାଇବାର କୌଣସି ମଧ୍ୟ ଆମ ଏଠି ଚାନ୍ସ ନାହିଁ। ବାଙ୍କି କ'ଣ ଚାହୁଁଛି ଆପଣଙ୍କର କୁଷ୍ପଙ୍ଗୀ ପଞ୍ଚାୟତ କାହାକୁ ଚାହୁଁଛି? ପୁଷ୍ପଙ୍ଗୀ ପଞ୍ଚାୟତ ଚାହୁଁଛି ଆମର ଦେବୀନନ୍ଦନ ତ୍ରିପାଠୀ, ଶଙ୍କଚିହ୍ନ ଡବଲ ଶଙ୍କଚିହ୍ନ ଆମେ ଚାହୁଁଛୁ। ଆଚ୍ଛା, ଯେଉଁ କିଛି ଲୋକ କହୁଛନ୍ତି ପରିବର୍ତ୍ତନ ହେବ ଏଥରକ, ବାପା ପୁଅଙ୍କୁ ଆମେ ବାଙ୍କିରୁ ତଡ଼ିବା, ନୂଆ ନେତା ବାଛିବା, ଶୁଣନ୍ତୁ, ଯେଉଁଠି ବିକାଶ ହୋଇନଥିବ ବା ଲୋକମାନଙ୍କ ସୁବିଧା ନଥିବ ସେଠି ପରିବର୍ତ୍ତନ ଲୋକମାନେ ଚାହିଁବେ, କିନ୍ତୁ ଆମର ଏଠି କୌଣସି ସେ ଜିନିଷର କୌଣସି ଅସୁବିଧା ନାହିଁ। ଆମର ଆମ ସାଥିରେ ନେତା ଅଛନ୍ତି, କୌଣସି ଅସୁବିଧା ସୁବିଧା ମେଡ଼ିକାଲ କେସ୍ ହେଉ, କୌଣସି ଶିକ୍ଷା କ୍ଷେତ୍ର ହେଉ, ଯାବତୀୟ ଜିନିଷରେ ଆମ ନେତାଙ୍କୁ କହିଲେ ନେତା ଆସି ପହଞ୍ଚୁଛନ୍ତି ଏବଂ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ସେଭଳି ନେତାଙ୍କୁ ଆମେ କୌଣସି କାଳେ ଭୁଲିପାରିବୁ ନାହିଁ।